ପିଲାମାନେ ଆଜି ଆମେ ମଧ୍ୟାହ୍ନ ଯୁକ୍ତାକ୍ଷର ଯୋଗ ଶବ୍ଦ ଶିଖିବା। ତୁମେମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବ। ମଧ୍ୟାହ୍ନ ଯୁକ୍ତାକ୍ଷର ଯୋଗ ଚାରୋଟି ଅକ୍ଷର ଅଛି। ମଧ୍ୟାହ୍ନ ଯୁକ୍ତ ଟ ସମାନ ଣ ଟ, ମଧ୍ୟାହ୍ନ ଯୁକ୍ତ ଠ ସମାନ ଣ ଠ, ମଧ୍ୟାହ୍ନ ଯୁକ୍ତ ଡ ସମାନ ଣ ଡ, ମଧ୍ୟାହ୍ନ ଯୁକ୍ତ ଢ ସମାନ ଣ ଢ। ପ୍ରଥମେ ଣ ଟ ଯୋଗ ଶବ୍ଦ ଶିଖିବା। ଘ ନରେ ଟ ଆକାର ଟା ଘଣ୍ଟା, କ ନରେ ଟ ଆକାର ଟା କଣ୍ଟା, ଖରସୁ ଖୁ ନରେ ଟ ଆକାର ଟା ଖୁଣ୍ଟା, ଥ ନରେ ଟ ଣ୍ଟ ଥଣ୍ଟ, କ ଣରେ ଟ ଣ୍ଟ କ କଣ୍ଟକ, ଝରସୁ ଝୁ ନରେ ଟ ହର୍ଷ ଇଣ୍ଟି ଆ ଝୁଣ୍ଟିଆ। ପ୍ରଥମେ ଣ ଠ ଯୋଗ ଶବ୍ଦ ଶିଖିବା। କ ମଧ୍ୟରେ ଠ କଣ୍ଠ, ଗ ମଧ୍ୟରେ ଠ ହର୍ଷ ଇ ଠି ଗଣ୍ଠି, ଆ ମଧ୍ୟରେ ଠ ହର୍ଷ ଉଣ୍ଠୁ ଆଣ୍ଠୁ, କରେ ହର୍ଷ କୁ ମଧ୍ୟରେ ଠ ହର୍ଷ ଇଣ୍ଠି ତ କୁଣ୍ଠିତ। ତାପରେ ଣ ଡ ଯୋଗ ଶବ୍ଦ ଶିଖିବା। ମରସୁ ମୁ ମଧ୍ୟରେ ଡ ଣ୍ଡ ମୁଣ୍ଡ, ବ ମଧ୍ୟରେ ଡ ଆକାର ଣ୍ଡା ଭଣ୍ଡା, ଅ ମଧ୍ୟରେ ଡ ଆକାର ଣ୍ଡା ଅଣ୍ଡା, ଗ ମଧ୍ୟରେ ଡ ଆକାର ଣ୍ଡା ଗଣ୍ଡା। ଶେଷରେ ଣ ଢ ଯୋଗ ଶବ୍ଦ ଶିଖିବା। ତାଲବସର ସୁ ସୁ ମଧ୍ୟରେ ଢ ଢ ଶୁଣ୍ଢ, ମରେକାରେ ମେ ମଧ୍ୟରେ ଢ ଆକାର ଣ୍ଡା ମେଣ୍ଢା, ମୁତନେ ସ ମଧ୍ୟରେ ଢ ଢ ଷଣ୍ଢ, ଘଣ୍ଟି ବାଜଇ ଠନ୍ ଠନ୍, ଘଣ୍ଟା ବାଜଇ ଢଂ ଢଂ, ମେଣ୍ଢା ମୁଣ୍ଡଟି ବଡ଼ ଟାଣ ତା ମୁଣ୍ଡିଆକୁ ସାବଧାନ।